ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଭଦ୍ରା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏ ଭିଡ଼ିଓଟି ହେଉଛି ଅଙ୍କୁର ଦିବସ ବା ଇସିସି ଡେର ବୈଠକର ବିବରଣୀ। ଆସନ୍ତୁ, ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଅଦ୍ୟ ତା 2/2/2026 ତାରିଖ ଦିବା 1 ସମୟରେ ଆମ ଅଙ୍ଗନବାଡ଼ି କେନ୍ଦ୍ରଠାରେ ଅଙ୍କୁର ଦିବସ ବା ଇସିସି ଡେ ପାଳନ କରାଯାଇଥିଲା। ଉକ୍ତ ଦିବସରେ 0ରୁ 6 ବର୍ଷର ଶିଶୁର ଅଭିଭାବକ, ଯାଞ୍ଚ କମିଟି, ମାତୃ କମିଟିର ସଦସ୍ୟ, ଆଶା ଦିଦି, ଅଙ୍ଗନବାଡ଼ି ସହାୟିକା ଓ ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ଥିଲେ। ଫେବୃଆରୀ ମାସର ଆଲୋଚ୍ୟ ବିଷୟବସ୍ତୁ ହେଉଛି ବିବାହ ନିମନ୍ତେ ସଠିକ୍ ବୟସ, ଘରୋଇ ହିଂସା। ପ୍ରତ୍ୟେକ ପରିବାରରେ ଭାଉଜର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ନଣନ୍ଦର ବିବାହ କଥା ଯଦି ପରିବାରରେ ଚାଲେ, ତାହେଲେ ନଣନ୍ଦର ସଠିକ୍ ବୟସ ହେଇଛି କି, ଏହା ମଧ୍ୟ ସେ ବୁଝିଥାନ୍ତି ଓ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ଏହା କହିଥାନ୍ତି। ଭାରତରେ ପୁରୁଷଙ୍କ ପାଇଁ 21 ବର୍ଷ ଏବଂ ନାରୀଙ୍କ ପାଇଁ 18 ବର୍ଷ ବିବାହ ପାଇଁ ନିମ୍ନତମ ବୟସ। ସଠିକ୍ ବୟସରେ ବିବାହ କଲେ ମହିଳା ଗର୍ଭଧାରଣ, ସ୍ୱାସ୍ଥ୍ୟ ଏବଂ ପାରିବାରିକ ଦାୟିତ୍ୱ ପାଇଁ ପ୍ରସ୍ତୁତ ହୋଇପାରିବେ। ଏହାଛଡ଼ା ଜୀବନକୁ ପରିଚାଳନା କରିବା ବିଷୟରେ ବୁଦ୍ଧିମତ୍ତା ବଢ଼ିଥାଏ। ଅଳ୍ପ ବୟସରେ ବିବାହ କଲେ ଶାରୀରିକ ସମସ୍ୟା, ମାନସିକ ଚାପ ଏବଂ ଏକ ସୁସ୍ଥ ଦାମ୍ପତ୍ୟ ଜୀବନ ଗଠନରେ ଅସୁବିଧା ହୋଇପାରେ। ବିବାହ ଏକ ଜୀବନର ଖୁବ୍ ଗୁରୁତ୍ୱପୂର୍ଣ୍ଣ ଅଂଶ, ଯାହା କେବଳ ଉପଯୁକ୍ତ ସମୟ ଏବଂ ସଠିକ୍ ମଣିଷ ମିଳିଲେ ହିଁ ସଫଳ ହୋଇପାରେ। ଭାଉଜ ସହଜ ଏବଂ ସନ୍ତୁଳିତ ଭାବରେ ନଣନ୍ଦକୁ ଏହି ବିଷୟରେ ବୁଝାଇ ପାରିବେ। ବିବାହ ପରେ ଯେପରି ନଣନ୍ଦ ଘରୋଇ ହିଂସାର ମୁକାବିଲା କରିପାରିବେ, ସେଥି ନିମନ୍ତେ ତାଙ୍କୁ ଘରୋଇ ହିଂସାର ପ୍ରକାର ବିଷୟରେ ଜଣାଇବା। ଶାରୀରିକ ହିଂସା: ମାରିବା, ଶାରୀରିକ ଆଘାତ କରିବା। ମାନସିକ ଓ ଭାଷାଗତ ହିଂସା: ଗାଳି ଦେବା, ଅପମାନ କରିବା, ଧମକ ଦେବା, ଭୟ ଦେବା। ଆର୍ଥିକ ଉତ୍ପୀଡ଼ନ: ଧନ ନ ଦେବା, କାମ କରିବାକୁ ନିଷେଧ କରିବା, ନିଜ ଅଧିକାର ଉପରେ ପ୍ରଭାବ ପକାଇବା। ଯୌନ ଉତ୍ପୀଡ଼ନ: ଜୋର କରି ଯୌନ ସମ୍ପର୍କ କରିବା। ନଣନ୍ଦଙ୍କୁ କୁହନ୍ତୁ ଯେ ଘରୋଇ ହିଂସା ମାନସିକ ଏବଂ ଶାରୀରିକ ଭାବେ କିପରି ଏକ ମହିଳାଙ୍କ ଜୀବନକୁ ନଷ୍ଟ କରିପାରେ। ଘରୋଇ ହିଂସା ଅଧିନିୟମ 2005 ଆଇନଗତ ସୁରକ୍ଷା ଦେଇଥାଏ। ନଣନ୍ଦଙ୍କୁ କୁହନ୍ତୁ, ଯଦି ତା' ସହିତ ଏହିପରି କିଛି ହୁଏ, ତେବେ ସେ ହେଲ୍ପଲାଇନ୍ ନମ୍ବର 181 ବା 101କୁ ଫୋନ୍ କରନ୍ତୁ, ନ୍ୟାୟାଳୟ ମାଧ୍ୟମରେ ଆଇନଗତ ସହାୟତା ଗ୍ରହଣ କରନ୍ତୁ। ବିବାହ ଏକ ଜୀବନର ଖୁବ୍ ଗୁରୁତ୍ୱପୂର୍ଣ୍ଣ ଅଂଶ, ଯାହା କେବଳ ଉପଯୁକ୍ତ ସମୟ ଏବଂ ସଠିକ୍ ମଣିଷ ମିଳିଲେ ହିଁ ସଫଳ ହୋଇପାରେ। ଏହା ନଣନ୍ଦକୁ ସହଜ ଓ ସନ୍ତୁଳିତ ଭାବରେ ବୁଝାଇ ପାରିବେ। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ସଭା ସାଙ୍ଗ କରାଗଲା।